ଆପଣ ଯଦି ଆଜି ଦେଖିବେ ଯେ କଟକ ଆଉ ଭୁବନେଶ୍ୱରରେ ବହୁତ ବାହା ବାହା ମାରିଲେ, ବୋର୍ଡ଼ ଲଗେଇଲେ ଯେ ୱାଟର ଏଟିଏମ୍। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛି ଯେ ୱାଟର ଏଟିଏମ୍ କାମ କରୁଛି କି, ଆପଣ ଫ୍ରିରେ ପାଣି ପାଇପାରୁଛନ୍ତି କି। କିନ୍ତୁ ହୋର୍ଡ଼ିଂରେ ଆପଣ ଓଡ଼ିଶା ସରକାର ଭାରତ ସରକାରଙ୍କର ଯୋଜନାକୁ କପି ପେଷ୍ଟ କରି ଚୋରି କରି ବସୁଧା ଯୋଜନାର ହେଲ୍ପଲାଇନ୍, ଏବଂ ଆପଣ ଦେଖୁଥିବେ ଯେ ଟ୍ୟାପ୍ରେ ଶୁଦ୍ଧ ପାଣି ମାନ୍ୟବର ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ପି ପକାଉଛନ୍ତି ୱିଦାଉଟ୍ ଏନି କନଭେନ୍ସନାଲ୍ ଟ୍ରିଟମେଣ୍ଟ। କିନ୍ତୁ ଆପଣ ବାସ୍ତବ ଚିତ୍ର ଦେଖିବେ ଯଦି ଗାଁରେ ଟ୍ୟାପ୍ରେ ପାଣି ଆସୁନାହିଁ, ଯଦି ବି ପାଣି ଆସୁଛି ପ୍ରଦୂଷିତ ପାଣି ଆସୁଛି। ଆଜି ସାରା ଓଡ଼ିଶାରେ ପାଖାପାଖି 70% ନଦୀ ନାଳ ଆଜି ଶୁଖିଗଲାଣି, ଗ୍ରୀଷ୍ମ ଋତୁ ଆରମ୍ଭ ହୋଇନାହିଁ। ଆଜି ଦୟା ନଦୀ ଦେଖନ୍ତୁ, ଗଙ୍ଗୁଆ ନାଳା ଦେଖନ୍ତୁ, ଆଜି ପ୍ରଦୂଷିତ ଜଳ ପ୍ରଭାବିତ ହେଉଛି। ଆଜି ସମସ୍ତ ନଦୀ ନାଳ ଆଜି ପ୍ରଦୂଷିତ ହୋଇଛି। ତାର ମୁଖ୍ୟ କାରଣ ହେଉଛି ଓଡ଼ିଶା ସରକାର ବାଧକ ସାଜିଛି, କାରଣ କୌଣସି ବି ଅର୍ବାନ୍ ଲୋକାଲ ବଡ଼ିରେ ପୁରା ଓଡ଼ିଶାରେ 117 ଏବେ ପୁଣି ଘୋଷଣା କଲେଣି ପାଖାପାଖି 200 ଅର୍ବାନ୍ ଲୋକାଲ ବଡ଼ିରେ ଗୋଟେ ବି ସ୍ୟୁରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ କରୁନାହିଁ, ଏବଂ ଡାଇରେକ୍ଟଲି ଅନ୍ଟ୍ରିଟେଡ୍ ୱାଟର ଡାଇରେକ୍ଟଲି ନଦୀ ନାଳକୁ ଆପଣ ଡିସଚାର୍ଜ ହେଉଛି। କଟକରେ ଦେଖନ୍ତୁ, ମହାନଦୀରେ ଦେଖନ୍ତୁ, କାଠଯୋଡ଼ିରେ ଦେଖନ୍ତୁ, ଗଙ୍ଗୁଆ ନାଳରେ ଦେଖନ୍ତୁ, ଦୟା ନଦୀରେ ଦେଖନ୍ତୁ, ଯେଉଁଠି ବି ଆପଣ ଦେଖିବେ ଯେ ପଲ୍ୟୁଟେଡ୍ ୱାଟର ନଟ୍ ମିଟିଂ ଦି ଷ୍ଟାଣ୍ଡାର୍ଡ ଅଫ୍ ଦ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ, ନଟ୍ ମିଟିଂ ଦି ଷ୍ଟାଣ୍ଡାର୍ଡ ଅଫ୍ ଦି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ। ଇଭିନ୍ ମିନିଷ୍ଟ୍ରି ଯେଉଁଟା ଆପଣଙ୍କର ନୋଟିଫାଏ କରିଛି, ମିନିଷ୍ଟ୍ରି ଫରେଷ୍ଟ ଏନ୍ଭାୟରମେଣ୍ଟ ଗଭର୍ଣ୍ଣମେଣ୍ଟ ମିଡ଼ିଆ, ତା'ର ଷ୍ଟାଣ୍ଡାର୍ଡ ମଧ୍ୟ ୱାଟର କ୍ୱାଲିଟି ମିଟ୍ କରୁନାହିଁ। ଆଜି ଓଡ଼ିଶାରେ ନଦୀ ପଠା ଅଞ୍ଚଳର ଯେଉଁମାନେ ଥିଲେ ସେମାନେ ଅନୁଭବ କରୁଥିବେ ଯେ ସେମାନେ ସେଇ ନଦୀ ପଠାରେ ପାଣିକୁ ଡାଇରେକ୍ଟ ପିଉଥିଲେ। କିନ୍ତୁ ମୁଁ ଆଜି କନଫିଡେଣ୍ଟଲି କହିବି ଯେ ଗୋଟିଏ ବି ବୁନ୍ଦା ୱାଟର ଓଡ଼ିଶାରେ ଆପଣ ୱିଦାଉଟ୍ କନଭେନ୍ସନାଲ୍ ଟ୍ରିଟମେଣ୍ଟ ପାଣି ପିଇ ପାରିବେ ନାହିଁ। ଆଜି ଏତେ ମାତ୍ରାରେ ଜଳ ପ୍ରଦୂଷିତ ହୋଇକରି ଓଡ଼ିଶାରେ ରହିଛି।